ଆଜି ଆମେ ବନେଇବା କାର୍ତ୍ତିକ ମାସ ସ୍ପେଶିଆଲ ହବିଷ ଡାଲମା, ଯାହାକି ଖାଇବାକୁ ଅତି ସୁଆଦିଆ ହେବା ସହିତ ସ୍ୱାସ୍ଥ୍ୟକର ହୋଇଥାଏ। ଖୁବ୍ କମ୍ ପନିପରିବା, ବିନା ଛୁଙ୍କ, ବିନା ତେଲ ମସଲାରେ ଏଇଟା ରେଡ଼ି ହେଇଥାଏ। ପନିପରିବାରେ ମାଟି ଆଳୁ, ସାରୁ, କନ୍ଦମୂଳ, କଞ୍ଚା କଦଳୀ, ପାଣି କଖାରୁ, ଓଉ ଦରକାର ପଡ଼ିବ। ତାପରେ କଡ଼େଇରେ ଟିକେ ଆମେ ପାଣି ଦେଇଦେବା। ତାପରେ କଞ୍ଚା ମୁଗ ଡାଲିକୁ ଧୋଇକି ଆଡ଼୍ କରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଲମରିଚ, ଜିରାକୁ ଏଠି ଭଲ ଭାବରେ ଭାଜି ନେବା। ଏଥିରେ ଲଙ୍କାର ବ୍ୟବହାର ବିଲକୁଲ ବି ହୁଏ ନାହିଁ। ତାପରେ ଏଠି ଦେଖନ୍ତୁ, ଡାଲି ଆମର ଫୁଟି ଆସିଥିଲା। ଏଠି ଆମେ ପନିପରିବାକୁ ଆଡ଼୍ କରିବା। ତାପରେ ଲୁଣ ଆଡ଼୍ କରିବା, ତେଜପତ୍ର ଟିକେ ଆଡ଼୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ପନିପରିବା ସବୁ ସିଝି ଆସିବ, ତାପରେ ଆମେ ଟିକେ କୋରା ହେଇଥିବା ଅଦା ଆଉ ଓଉ କିଛି ନେଇଥିବା, ଛେଚିକି ତାକୁ ଆମେ ଆଡ଼୍ କରିଦେବା। ଓଉକୁ ମଧ୍ୟ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଯେମିତି ସବୁ ଜିନିଷ ସିଝି ଆସିବ, ତାପରେ ନଡ଼ିଆ କୋରା ଦେବା, ଅଳ୍ପ ଟିକେ ବାଲାନ୍ସ ପାଇଁ ଗୁଡ଼ ଦେବା। ତାପରେ ଆମେ ଯେଉଁ ମସଲା ଗୁଣ୍ଡ କରି ରଖିଥିଲେ, ତାକୁ ଆମେ ଏଠି ଆଡ଼୍ କରିନେବା। ଆଉ ଏଥିରେ ଯେହେତୁ ଛୁଙ୍କ ଦିଆଯାଏନି, କେବଳ ଉପରୁ ଘିଅ ଟିକେ ଦେଇଦେବେ। ତାପରେ ଗରମା ଗରମ ଅରୁଆ ଭାତ ସାଙ୍ଗରେ ସର୍ଭ କରିବେ। ଭଲ ଲାଗିଥିଲେ ଓଡ଼ିଆ ବୋଉର ଛୋଟ ରେସିପିଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି।